ଜାଗା ଅଛି, ସେଇଟା ବାଂଲାଦେଶ ପାଖରେ, ସେଇ ପାଖାପାଖି ଦେଇକି କ୍ରସ୍ କରିବ, ଯେମିତିକି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି ଆଜି ମଧ୍ୟରାତ୍ରିରେ। ଗତି କରିବା ସମୟରେ ସିଭିୟର ସାଇକ୍ଲୋନ୍ର ୱିଣ୍ଡ ସ୍ପିଡ଼ ରହିବ, ପବନର ଗତି ରହିବ 110 କିଲୋମିଟରରୁ 120 କିଲୋମିଟର ପର୍ ଆୱାର୍, ଗଷ୍ଟିଂ ଟୁ 135 କିଲୋମିଟର ପର୍ ଆୱାର୍ ରହିବ। ଏହା ପ୍ରଭାବରେ ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସିଗ୍ନାଲ ଦିଆଯାଇଛି ଲୋକାଲ କସ୍ନାରୀ ସିଗ୍ନାଲ ନମ୍ବର 3। ତା ମାନେ ଆମର ଉପକୂଳ ସମୁଦ୍ରରେ ଡିଷ୍ଟର୍ବ ରହିବ, ଆଉ ବ୍ୟାଡ୍ ୱେଦର ରହିବାର ସମ୍ଭାବନା ରହିଛି। ସେଥିପାଇଁ ହେଭି ରେନ୍ଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ। ଆଇସୋଲେଟେଡ଼୍ ପ୍ଲେସେସ୍ରେ ମାର୍ଜିନାଲ୍ ହେଭି ରେନ୍ ହେଇପାରେ, ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟକୁ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ରେନ୍ ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ ୱିଣ୍ଡ ସ୍ପିଡ଼ ରହିବ ଉପକୂଳରେ, ଓଡ଼ିଶାର ଉପକୂଳରେ ନର୍ଥ ଆଉ ସାଉଥ, ଦକ୍ଷିଣ ପୂର୍ବ, ଦକ୍ଷିଣ ଆଉ ଉତ୍ତର ଉପକୂଳରେ ୱିଣ୍ଡ ସ୍ପିଡ଼ ରହିବାର ସମ୍ଭାବନା ରହିଛି 50 ରୁ 60 କିଲୋମିଟର ପର୍ ଆୱାର୍, ଗଷ୍ଟିଂ ଟୁ 70 କିଲୋମିଟର ପର୍ ଆୱାର୍। ସି ଆମର ସମୁଦ୍ର ବହୁତ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିବାରଣ କରାଯାଇଛି। ଲ୍ୟାଣ୍ଡଫଲ୍ ଗୋଟେ ପ୍ରୋସେସ୍ ଥାଏ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏଇଟା ଟାଇମ୍ ଲାଗେ ଟୋଟାଲ୍ ସାଇକ୍ଲୋନ୍ଟା ପୁରା ପଶିବା ପାଇଁ, ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଥାଏ, ଇଟ୍ ଟେକ୍ସ ଟାଇମ୍, ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କ୍ରସ୍ କରେନି, ସେଇଟା ଆମର ଆମେ ଏକ୍ସପେକ୍ଟ କରୁଛୁ ମିଡ୍ ନାଇଟ୍ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ହେବାର ସମ୍ଭାବନା ରହିଛି। ଆଜି କେବଳ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ମିଳିବ ଇଣ୍ଟିରିୟର ଓଡ଼ିଶାରେ, ସାଉଥ୍ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ମିଳିବାର ସମ୍ଭାବନା ରହିଛି, କିନ୍ତୁ ନର୍ଥ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।